ଏହି ଗପଟିର ନାଁ ହେଉଛି ବୁଦ୍ଧିମାନର ପରାମର୍ଶ। ନଦୀ କୂଳରେ ଏକ ବିଶାଳ ବରଗଛରେ କିଛି ହଂସ ବହୁତ ଖୁସିରେ ରହୁଥିଲେ। ସେହି ହଂସମାନଙ୍କ ମଧ୍ୟରେ ଜଣେ ବହୁତ ବୁଢ଼ା ଏବଂ ଜ୍ଞାନୀ ହଂସ ଥିଲା। ଦିନେ ବୁଢ଼ା ହଂସଟି ଦେଖିଲା ଯେ ବରଗଛ ମୂଳରେ ଏକ ଛୋଟ ମାଡ଼ୁଆ ଲତା ଭାଇନ୍ ଗଜୁରିଛି। ସେ ଅନ୍ୟ ହଂସମାନଙ୍କୁ ସତର୍କ କରି କହିଲା, ବନ୍ଧୁମାନେ, ଏହି ଲତାଟିକୁ ଏବେଠାରୁ ଉପାଡ଼ି ଦିଅ। ଦିନେ ଏହା ବଡ଼ ହୋଇ ଗଛ ଗଣ୍ଡିକୁ ଗୁଡ଼େଇ ହୋଇ ଉପରକୁ ଚଢ଼ିଯିବ। ସେତେବେଳେ କୌଣସି ଶିକାରୀ ବା ସାପ ସେହି ଲତା ସାହାଯ୍ୟରେ ଗଛକୁ ଚଢ଼ି ଆମର ଶିକାର କରିପାରେ। କିନ୍ତୁ ଅନ୍ୟ ହଂସମାନେ ବୁଢ଼ା ହଂସର କଥାକୁ ଗୁରୁତ୍ୱ ଦେଲେ ନାହିଁ। ସେମାନେ ଭାବିଲେ, ଏହି ଛୋଟ ଲତାଟି ଆମର କ'ଣ ବା କ୍ଷତି କରିବ? ଧୀରେ ଧୀରେ ସମୟ ବିତିଲା ଏବଂ ଲତାଟି ବଡ଼ ହୋଇ ଗଛ ଚାରିପଟେ ଏକ ଶକ୍ତ ସିଡ଼ି ପରି ଗୁଡ଼େଇ ହୋଇଗଲା। ଦିନେ ଜଣେ ଶିକାରୀ ସେହି ବାଟ ଦେଇ ଯାଉଥିବା ବେଳେ ଗଛରେ ହଂସମାନଙ୍କ ବସା ଦେଖିବାକୁ ପାଇଲା। ସେହି ଲତା ସାହାଯ୍ୟରେ ସେ ସହଜରେ ଗଛ ଉପରକୁ ଚଢ଼ିଗଲା ଏବଂ ହଂସମାନଙ୍କୁ ଧରିବା ପାଇଁ ଏକ ଜାଲ ବିଛାଇ ଦେଇ ତଳକୁ ଓହ୍ଲାଇ ଆସିଲା। ସଞ୍ଜବେଳେ ଯେତେବେଳେ ସବୁ ହଂସ ବସାକୁ ଫେରିଲେ, ସେମାନେ ଜାଲରେ ଛନ୍ଦି ହୋଇଗଲେ। ସେମାନେ ବହୁତ ଚେଷ୍ଟା କଲେ ମଧ୍ୟ ଜାଲରୁ ବାହାରି ପାରିଲେ ନାହିଁ। ନିଜର ଭୁଲ ବୁଝିପାରି ସେମାନେ କାନ୍ଦି କାନ୍ଦି ବୁଢ଼ା ହଂସକୁ ସାହାଯ୍ୟ ମାଗିଲେ। ଦୟାଳୁ ବୁଢ଼ା ହଂସ ସେମାନଙ୍କୁ ରକ୍ଷା କରିବା ପାଇଁ ଏକ ବୁଦ୍ଧି ବତାଇଲା। ସେ କହିଲା, ଆସନ୍ତାକାଲି ସକାଳେ ଯେତେବେଳେ ଶିକାରୀ ଆସିବ, ତୁମେ ସମସ୍ତେ ମରିଯାଇଥିବା ପରି ଅଭିନୟ କରିବ। Pretend to be dead. ଶିକାରୀ ଭାବିବ ଯେ ସବୁ ହଂସ ମରିଯାଇଛନ୍ତି, ତେଣୁ ସେ ତୁମମାନଙ୍କୁ ଜଣ ଜଣ କରି ଜାଲରୁ ବାହାର କରି ତଳେ ରଖିବ। ଯେତେବେଳେ ସେ ଶେଷ ହଂସଟିକୁ ତଳେ ରଖିଦେବ, ମୁଁ ସଂକେତ ଦେବା ମାତ୍ରେ ତୁମେ ସମସ୍ତେ ଏକା ସାଙ୍ଗରେ ଉଡ଼ି ପଳାଇବ। ମୁକ୍ତି। ପରଦିନ ସକାଳେ ଶିକାରୀ ଆସିଲା ଏବଂ ହଂସମାନଙ୍କୁ ମରିଯାଇଥିବା ଦେଖି ସେମାନଙ୍କୁ ଜଣ ଜଣ କରି ତଳକୁ ଫିଙ୍ଗିଲା। ଯେମିତି ହିଁ ଶେଷ ହଂସଟି ତଳେ ପଡ଼ିଲା, ସବୁ ହଂସ ଏକା ସାଙ୍ଗରେ ଡେଣା ଝାପଟି ଆକାଶକୁ ଉଡ଼ିଗଲେ। ଶିକାରୀ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ହଂସମାନେ ନିଜ ଜୀବନ ବଞ୍ଚିଯିବା ପରେ ବୁଢ଼ା ହଂସକୁ ଧନ୍ୟବାଦ ଦେଲେ ଏବଂ ଭବିଷ୍ୟତରେ ସବୁବେଳେ ବଡ଼ମାନଙ୍କ କଥା ମାନିବେ ବୋଲି ଶପଥ କଲେ। ଆମକୁ ସବୁବେଳେ ବୟସ୍କ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶକୁ ଅବହେଳା କରିବା ଉଚିତ ନୁହେଁ।